ସାର୍ ଆପଣ କେଉଁଠିକି ଆସିଥିଲେ? ଆମେ ଆସିଥିଲୁ ସ୍ୱର 40 ମାଡ଼ ଯୋଉଠି ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ନା ରୁଦ୍ର ଯିଏକି ଜନ୍ମ ହେଲା ଦିନଠାରୁ ସିଏ ଚାଲି ପାରୁନାହାନ୍ତି କି ବୁଲି ପାରୁନାହାନ୍ତି କି କଥା କହିପାରୁନାହାନ୍ତି କି କେବଳ ବେଡ଼୍ରେ ଶୋଇକି ସବୁବେଳେ ରହୁଛନ୍ତି। ତେଣୁକରି ତା'ର ସାହାଯ୍ୟ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ। ଆମର ସଂଗଠନ ଫାଇଣ୍ଡିଂ ଦ ଟ୍ରୁଥ୍ ବା ସତ୍ୟର ସନ୍ଧାନ ଅନୁଷ୍ଠାନ ତରଫରୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ପିଲାଟାକୁ କିଛି ସାହାଯ୍ୟ କଲେ एटलिस्ट ता मेडिकल ट्रिटमेंट पर गवर्नमेंट जदि साहाय्य सहयोग हाथ बढ़ाती आम संगठन तरफ आम निहाती गवर्नमेंट को साहाय्य करूँ एवं से पिलाटी जदि काली सका भल होगी कथा कही पारा भगवान को निश्चित आशीर्वाद भगवान का आशीर्वाद थाए या बड़ खुशी कथा कि ना आज्ञा सर सर आप कौटिक आसते ଆପଣ ପରିଚୟଟା ଦେବେ ପ୍ରଥମେ। ମୋ ନାଁ ହେଉଛି ପଦୁର୍ଜନ ତିଆଡ଼ି ସତ୍ୟ ସନ୍ଧାନ ମୁଁ ଅଛି। ଆଉ ଏଇ ପିଲା ରୁଦ୍ର ପ୍ରକାଶ ସାହୁ ପାଖକୁ ଆସିଥିଲୁ। ସେ ପିଲାଟି ହ୍ୟାଣ୍ଡିକ୍ୟାପ୍ଟ ପିଲା ତା ଜନ୍ମଠାରୁ ସେ ହ୍ୟାଣ୍ଡିକ୍ୟାପ୍ଟ। ଆପଣ କେମିତି ଜାଣିଲେ? କେମିତି ଜାଣିଲେ? ମୁଁ ଏଇ ଦାଣ୍ଡବସା ଏମ୍ଇ ସ୍କୁଲର ହେଡ଼ମାଷ୍ଟର ଅଛି। ତେଣୁ ସେଇଠୁ ସେ ପିଲା ବି ଆମ ସ୍କୁଲର ପଢ଼ୁଥିଲା। ମୁଁ ସେଇଠୁ ଜାଣିଛି ଯେ ପିଲା 100% ହ୍ୟାଣ୍ଡିକ୍ୟାପ୍ଟ। ତେଣୁ ଏ ପିଲାକୁ କୌଣସି ଉପାୟରେ ସାହାଯ୍ୟ କରାଯାଏ ତାହେଲେ ବହୁତ ଭଲ। ए पिला को माने आपण कहते सरकार साहाय्य कले पिलाटी उपकृत हो पारंता नहीं।